아니 아니 왜 있었대? ଆରେ କ'ଣ ହେଲା? ଉଠୁ ଉଠୁ, ମୁଁ ତ ପଞ୍ଚାନନ୍ଦ ସାର ମାନିବାବୁ, ସେ ମାଧ୍ୟମ ଦେହ ଆଣିବାକୁ ଗୋଡ଼ଉଛି। ହଉ ଯା ଯା ଭିତରକୁ ଯା ଭିତରକୁ ଯା। ଆରେ ନାଇଁ, କୁଆଡ଼େ ଗଲା ସେ? କୁଆଡ଼େ ଗଲା ସେ? ଏ ମାଧ୍ୟମ, କ'ଣ ଏଇ ଯେ ମାଳତୀ ଡାଙ୍ଗ ଯା। ମୋ ଛୁଆ ରକ୍ତ ଶୋଷି ଦେଇଛି, ମୋ ଛୁଆ ପୁରା ଡାଙ୍ଗ ହେଇ
आ मणिसरे त की काई कार ससिबो चलो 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 घर को जीबा देखले तो एमती अंधविश्वास जको इना उडे निरीह जीवन जाय था आ ए माधव सारा जीवन जेल रे काटता।